ଦେଖନ୍ତୁ ବନ୍ଧୁଗଣ, ଏହା ହେଉଛି ଧାମରାର ସ୍ପେଶାଲ ମାଛ। ଧାମରାରୁ ବଢିଆ ମାଛ ନେଇକି ଆସୁଛନ୍ତି ତପନ କାକା ସମୁଦି। ମାଛଟି ଆସିଲେ କଟାଯିବ। ମାଛଟି ପହଞ୍ଚିବାକୁ 3 ରୁ 3.5 ଘଣ୍ଟା ଭିତରେ ପହଞ୍ଚିଲେ। ତପନ କାକା ତାଙ୍କ ସହିତ ତାଙ୍କ ସମୁଦି ଛିଡ଼ା ହେଇଛନ୍ତି। ବର୍ତ୍ତମାନ ଆମେ ମାଛ କାଟିବା। ସବୁ ମାଛ ବିକ୍ରି ସରିବା ପରେ ଏବେ ମୁଁ ଏହି ଶେଷ ମାଛଟିକୁ କାଟୁଛି। ତାଜା ଧାମରା ମାଛର କୋଟିଂ ଦେଖନ୍ତୁ। ଆଉ ଏବେ ଦେଖନ୍ତୁ ମୁଁ ଏ 7 kg ଭେକ୍ଟି ମାଛଟି କେମିତି କାଟୁଛି। ବରଫ ନା ମୁଁ ନା ସକାଳ ଦେଲା ବରଫ ଦେଲେ ମାଛ ଖରାପ हेलो फ्रेंड्स, ଧାମରାର ତାଜା ମାଛ କାହାକୁ ପସନ୍ଦ ନୁହେଁ। ଏହି ମାଛଟିକୁ ମୁଁ ଏବେ କାଟୁଛି। ଦେଖନ୍ତୁ କେତେ ବଡ଼ ମାଛ, କାଟିବାକୁ ବି କେତେ କଷ୍ଟ ହେଉଥିବ ଜାଣିପାରୁଥିବେ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ସବୁ ମାଛ ତ ବିକ୍ରି ଶେଷ ହେଇଗଲା। ଏବେ ଏହି ଶେଷ ମାଛଟି ବଞ୍ଚିଛି, ଯାହାକୁ ମୁଁ ଆପଣଙ୍କ ସାମ୍ନାରେ କାଟୁଛି। ଦେଖନ୍ତୁ ମାଛଟି କେତେ ସାଇଜର ଆଉ କେତେ ତାଜା ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ପେଜକୁ ଲାଇକ୍ ଏବଂ ଭିଡ଼ିଓଟିକୁ ସେୟାର ନିଶ୍ଚୟ କରନ୍ତୁ। ଶେଷରେ ତପନ କାକା ଘରକୁ 4 ପିସ୍ ମାଛ ଦେଇଗଲେ।